ଦଳିତ ମହିଳା ଶକ୍ତି ସଂଗଠନର ମୁଖ୍ୟ ପରିଚାଳିକା ଏବଂ ଉପସ୍ଥିତ ଥିବା ସମ୍ପାଦିକା ଏବଂ ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ଦାରିଙ୍ଗବାଡ଼ିର ଏବଂ ବାଲିଗୁଡ଼ାର ଅତିଥିମାନଙ୍କୁ ଆଜିର ଏହି ବିଶ୍ୱ ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆମ ଗହଣରେ ଉପସ୍ଥିତ ଥିବା ସାମ୍ବାଦିକ ସାରଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ମୋର ସମସ୍ତ ସ୍ନେହର ମା ମାନଙ୍କୁ ବା ଆମର ଦଳିତ ମହିଳା ଶକ୍ତି ସଂଗଠନର ସମସ୍ତ ସଭ୍ୟା ଏବଂ ସଭ୍ୟମାନଙ୍କୁ ମୋର ହୃଦୟର ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି 49ତମ ବିଶ୍ୱ ମହିଳା ଦିବସ। ଏହି ଦିବସଟି ନାରୀମାନଙ୍କ ପାଇଁ ପାଳନ କରାଯାଇଥାଏ, କାରଣ ନାରୀମାନଙ୍କ ବିଷୟରେ ଏବେ କିଛି ସମୟ ପୂର୍ବରୁ ବହୁତ ସୁନ୍ଦର କଥା ଗୁଡ଼ିକ କହିକି ରଶ୍ମିତା ଦିଦି ବହୁତ ସୁନ୍ଦର ଭାବରେ ବୁଝେଇଲେ। କାରଣ ନାରୀମାନେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ବା ନାରୀମାନଙ୍କର ଦ୍ୱାରା ହିଁ ଏହି ସମାଜ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। କାରଣ ବି ଗୋଟିଏ ନାରୀ ଗୋଟିଏ ସନ୍ତାନକୁ ଜନ୍ମ କରି ସାରିବା ପରେ ସେଇ ସନ୍ତାନର ଲାଳନ ପାଳନ କରିବା ସହିତ ସେହି ସନ୍ତାନକୁ ପ୍ରଥମେ ଶିକ୍ଷା ଦେଇଥାଏ ବା ସେଇ ନାରୀଟି ଶିକ୍ଷା ଦେବା ଦ୍ୱାରା ହିଁ ଆଜି ଯେକୌଣସି ବି ପଦବୀରେ, ଯେତେ ବଡ଼ ବଡ଼ ପଦବୀରେ ମଧ୍ୟ ଅଛନ୍ତି ଯେତିକି ଅଫିସର ମାନେ, ସେମାନେ କେବଳ ଗୋଟିଏ ନାରୀର ସନ୍ତାନ ହେବା ପରେ ବା ନାରୀ ଠାରୁ ଶିକ୍ଷା ଗ୍ରହଣ କରି ସାରିବା ପରେ ହିଁ ସେମାନେ ଏତେ ବଡ଼ ପଦବୀ ପାଇପାରିଛନ୍ତି। ଏବଂ ନାରୀମାନଙ୍କୁ ଆଗ ଯେତେବେଳେ କି ପରବର୍ତ୍ତୀ ବୈଦିକ ଯୁଗରେ ଅବଳା ଦୁର୍ବଳା ବୋଲିକି ବାଲ୍ୟ ବିବାହ କରୁଥିଲେ ଏବଂ ନାରୀମାନଙ୍କୁ ସବୁବେଳେ ସମାଜରେ କୌଣସି ମଧ୍ୟ କାମ କରିବା ପାଇଁ ଦିଆଯାଉନଥିଲା, ସେହି ସମୟରେ ନାରୀମାନଙ୍କ ପାଇଁ ଯେମିତିକି ଶିକ୍ଷା କ୍ଷେତ୍ରରେ